ଆଜି ଦର୍ଶକ ବନ୍ଧୁ, ଗୋଟେ ଭୟଙ୍କର ହଲିଉଡ୍ ମୁଭିର ରିଭ୍ୟୁ ଆମେ କରିବାକୁ ଯାଉଛେ, ଯେଉଁଟାକି ଓସ୍କାର ଲେବୁଲ ଆୱାର୍ଡ଼ ପାଇବା ପାଇଁ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏକ୍ସପେକ୍ଟ କରିସାରିଲେଣି କି ଏଇଟା ଓସ୍କାର ଆୱାର୍ଡ଼ ହିଁ ପାଇବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଭି ରିଭ୍ୟୁ କରିବା ଜୋକର। ତ ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଟଡ୍ ଫିଲିପ୍ସ। ଆଉ ଏଥିରେ ଆମର ଷ୍ଟାରକାଷ୍ଟ ଉପରୁ ଯେଉଁ ଯିବା ଦର୍ଶକ ବନ୍ଧୁ, ଆମର ଯେ ମେନ୍ ଏଥିରେ ଆକ୍ଚୁଆଲି ଜୋକର ରୋଲ୍ ନିଭେଇଛନ୍ତି ସିଏ ୱାକିନ୍ ଫିନିକ୍ସ, ଆଉ ତାଙ୍କ ସହ ଆମର ଜେ ଜି ବିଟ୍ସ ମଧ୍ୟ ରୋଲ୍ କରିଛନ୍ତି ଏଥିରେ। ତ ଏବେ ଯିବା ଦର୍ଶକ ବନ୍ଧୁ ଷ୍ଟୋରୀ ଉପରକୁ। ଜମାରୁ ଦର୍ଶକ ବନ୍ଧୁ ପୁରା ଷ୍ଟୋରୀ କହିକି ମୁଁ ଏ ମୁଭିକୁ ଜମାରୁ ବି ସ୍ପଏଲ୍ କରିବିନି, କାହିଁକିନା ଏଇଟା ଓସ୍କାର ଲେବୁଲର ମୁଭି। ମୁଁ ଫାଷ୍ଟରୁ ଆପଣଙ୍କୁ କହି ରଖିଛି, ତ କିଛିଟା ଇଣ୍ଟ୍ରୋଡ୍ୟୁସ୍ କରିବା ମୁଭି ବିଷୟରେ, ଯେଉଁଟାକି ଆମର ମୁଭିର ଷ୍ଟୋରୀ ଉପରେ କୌଣସି ପ୍ରକାର ଇମ୍ପାକ୍ଟ ପକାଇବ ନାହିଁ। ତ ଫାଷ୍ଟରୁ ଯେଉଁ ଜିନିଷଟା ମୁଁ କହିଲି ଦର୍ଶକ ବନ୍ଧୁ, ଯିଏ ଆମର ଏଥର ଆକ୍ଚୁଆଲି ଜୋକର ଅଛନ୍ତି ମେନ୍ ଲିଡ୍ ଅର୍ଥର, ତାଙ୍କ ନାଁ ଥିବ ଆକ୍ଚୁଆଲି ଅର୍ଥର। ତ ସିଏ ଆକ୍ଚୁଆଲି ଦର୍ଶକ ବନ୍ଧୁ ଛୁଆବେଳୁ ୱାନ୍ ଟାଇପ୍ ଅଫ୍ ମାନେ ଗୋଟେ ମେଣ୍ଟାଲି ଡିସଅର୍ଡ଼ର ଥିବେ, ସେଇ ମେଣ୍ଟାଲି ଡିସଅର୍ଡ଼ରରେ ହିଁ ତାଙ୍କର ଯେତେବେଳେ ବଡ଼ ହେଉଛନ୍ତି, ତାଙ୍କୁ ଦୁନିଆ ୱାନ୍ ଟାଇପ୍ ଅଫ୍ ପୁରା ନିଚା ଲେବୁଲ୍ ଦେଖାଇ ଦେଇଛି। ଆଣ୍ଡ ସେଇ ନିଚା ଲେବୁଲ୍ରେ ତାଙ୍କ ସହ କ'ଣ ହୁଏ ନା, କାହା ଉପରେ ରାଗ ଥିବ, ଲୋକ ଆସିକି ତାଙ୍କୁ ବାଡ଼ାବାଡ଼ି କରନ୍ତି, ମାରାମାରି କରନ୍ତି, ଯିଏ ଯାହା ପାଇଲା ସିଏ କହନ୍ତି, ପାଗଳ ପାଗଳ ବୋଲି ଚିଡ଼ାନ୍ତି, କେହି ତାଙ୍କୁ ତାଙ୍କର ନିଜ ଜୀବନରେ ଯାହା ଏମ୍ ଅଛି ଯେ ଗୋଟେ କମେଡ଼ିଆନ୍ ହେବା କି ଷ୍ଟେଜ୍ ଆକ୍ଟର ହେବା, ଏ ଜିନିଷ ଉପରେ କେହି ବି ତାଙ୍କ ଉପରେ ମାନେ ଗୋଟେ ଟାଇପ୍ର ବି ଧ୍ୟାନ ଦିଅନ୍ତି ନାହିଁ। ତ ସେ ଜିନିଷ ଦର୍ଶକ ବନ୍ଧୁ କ'ଣ ହେଇଛି ନା, ଦୁନିଆ ଯେତେବେଳେ ତାଙ୍କୁ ଗୋଟେ ଦଳିତ ନଜରରେ ଦେଖିଛି, ତ ୱାନ୍ ଟାଇମ୍ରେ ସେ ଗୋଟେ ଟାଇପ୍ର ଭାଇଲେନ୍ସକୁ ହାତରେ ପକଡ଼ି ଦେଇଛନ୍ତି। ଆଣ୍ଡ ଯେତେବେଳେ ହାତରେ ସେ ଭାଇଲେନ୍ସକୁ ଧରିଦେଇଛନ୍ତି, ତ ଏ ଦୁନିଆରେ ସେ କ'ଣ କ'ଣ କରିପାରନ୍ତି ଆଣ୍ଡ କେଉଁ ଲେବୁଲ୍କୁ ସେ ଯାଇପାରନ୍ତି ଟିକିଏ ଖୁସି ପାଇବା ପାଇଁ, କାରଣ ସେ ଭାଇଲେନ୍ସକୁ ଧରିବା ଦ୍ୱାରା ହିଁ ତାଙ୍କୁ ଯେତେବେଳେ ଖୁସି, କାରଣ ଆଉ କେଉଁ ଜିନିଷ ତ ଦର୍ଶକ ବନ୍ଧୁ ଦୁନିଆ କେବେ ତାଙ୍କୁ ଖୁସି ଦେଇନି ନା, ତ ଲାଷ୍ଟକୁ ଭାଇଲେନ୍ସ ହିଁ ତାଙ୍କୁ ଯେତେବେଳେ ଖୁସି ଦେବା ଷ୍ଟାର୍ଟ କରିଦେଇଛି, ସେ ଦୁନିଆର କ'ଣ କରିଛି ଏ ଜିନିଷ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆପଣ ମୁଭିଟି ଦେଖିବାକୁ ପଡ଼ିବ। ସ୍କ୍ରିନ୍ ପ୍ଲେ ଉପରୁ ଯଦି ଦର୍ଶକ ବନ୍ଧୁ ମୁଁ ଯିବି, ତ ସ୍କ୍ରିନ୍ ପ୍ଲେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଦୁଇ ଘଣ୍ଟାର ମୁଭିରେ ଆପଣ ଭାବନ୍ତୁ, ଯଦି ଏ ଭଳିଆ ସିନ୍ ଦେଖିବେ ଯେଉଁ ସିନ୍ରେ ଆପଣଙ୍କୁ ଉଠିବାକୁ ବି ଇଚ୍ଛା ହେବନି, ତ ମୁଁ ଆଉ କ'ଣ କହିବି, ମାନେ ୱାନ୍ ସେକେଣ୍ଡ ପାଇଁ ବି ଆପଣ ଉଠିବାକୁ ଚେଷ୍ଟା କରିବେନି ଯେ ଷ୍ଟୋରୀ ଏଭଳିଆ ଦମଦାର ଅଛି। କିନ୍ତୁ ହଁ, କେତେଟା ଜିନିଷ ମୁଁ କହିବି, ଯେତେବେଳେ ଆମର ଦ ଡାର୍କ ନାଇଟ୍ ବୋଲି ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ସେଇଥିରୁ ଆକ୍ଚୁଆଲି ଜୋକରର ମାନେ ଆମର ଆରମ୍ଭ ହୋଇଥିଲା। ତ ସେଭଳିଆ ଆକ୍ଟିଂ ଆକ୍ଚୁଆଲି ତାପରେ ଆମେ ଲାଇଫ୍ରେ କେବେ ଜୋକରକୁ ଦେଖିବୁ ବୋଲି ଏ ଜିନିଷ କେବେ କେହି ଏକ୍ସପେକ୍ଟ କରିନଥିଲେ। ଆପଣ ଯଦି ଡାର୍କ ନାଇଟ୍ ମୁଭିଟିକୁ ପସନ୍ଦ କରୁଥିଲେ, ତ ନିଶ୍ଚିନ୍ତ ରୂପେ ଏ ମୁଭିଟି ଆପଣଙ୍କୁ ବହୁତ ଭଲ ଲାଗିବ। ସେ ମୁଭିରେ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଟିକିଏ ଟିକିଏ ଲ୍ୟାକ୍ ଲାଗିଲା, ଏ ମୁଭି ତାକୁ ପୁରା ପୂରଣ କରିଦେଇଛି। ତ ଜୋକରର ଓରିଜିନ୍ କହିଲେ ଏ ମୁଭିଟାକୁ ଆମେ ଜମାରୁ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଲାଇଫ୍ ଷ୍ଟାଇଲ୍ କେମିତି ହେଇଥାଏ, କ'ଣ କ'ଣ ସେ ଯେଉଁ ବାହାରେ ହସନ୍ତି କିନ୍ତୁ ତାଙ୍କ ଭିତରେ କ'ଣ କ'ଣ ସବୁ ବିତୁଥାଏ, ଲୋକ କ'ଣ କ'ଣ ତାଙ୍କ ସହ ସବୁ କରନ୍ତି, ସବୁ ଜିନିଷ ଦର୍ଶକ ବନ୍ଧୁ ପୁରା ଗୋଟେ ଜୋକରର ଲାଇଫ୍ ପୁରା ଦେଖାଇଛନ୍ତି ଆମର ଡାଇରେକ୍ଟର। କିନ୍ତୁ ଗୋଟେ ଜିନିଷ ଦର୍ଶକ ବନ୍ଧୁ, 2 ଆୱାର୍ସ ମୁଭି ଭିତରେ ବହୁତ ଭାଇଲେନ୍ସ ଅଛି, ମାନେ ଏତେ ଭାଇଲେନ୍ସ ଅଛି ଯେ ଆପଣ ହଲ୍ରୁ ବାହାରିଲା ପରେ ସେ ଜିନିଷ ଆପଣ ମୁଣ୍ଡରୁ ଇମ୍ପାକ୍ଟ ଯିବନି, କାରଣ ସିଏ ଗୋଟେ ଇନ୍ଡାଇରେକ୍ଟଲି ଗୋଟେ ଏମିତି ଦୁନିଆକୁ ଦେଖାଇ ଦେଇଛନ୍ତି ଯେ ଯେଉଁ ଦୁନିଆଟା ସମସ୍ତଙ୍କ ଭିତରେ ଅଛି କିନ୍ତୁ କେହି ରିଅଲାଇଜ୍ କରିପାରନ୍ତିନି। ଡାଇରେକ୍ଟର ଏ ଭଳିଆ ମୁଭିଟି ଦର୍ଶକ ବନ୍ଧୁ ବନେଇଛନ୍ତି, ବେଶୀ କିଛି ଦର୍ଶକ ବନ୍ଧୁ କହିବିନି, ସ୍କ୍ରିନ୍ ପ୍ଲେ ପୁରା ଟାଇଟ୍ ଅଛି। ତା ବାଦେ ଯଦି ଯିବି ଦର୍ଶକ ବନ୍ଧୁ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ, ଦ ବେଷ୍ଟ ଅଛି ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍, ମାନେ ତାଠୁ ଭଲ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଆଉ କିଛି ହେଇପାରିବ ନାହିଁ। ଆପଣ ଯଦି ସେ ମୁଭିର ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍କୁ 5 ମିନିଟ୍ ପାଇଁ ଶୁଣିଦେବେ, ତାହେଲେ ଆପଣ ଭାବିଦେବେ ଯେ ମୁଁ ମୁଭିଟିକୁ ପୁରା ଜିଗଲି, ପୁରା ବୁଝିଗଲି, ଏଭଳିଆ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍। ତା ବାଦ ଯେଉଁ ଦର୍ଶକ ବନ୍ଧୁ ଆକ୍ଟିଂ ଉପରକୁ ଯିବି, 9 ୱାର୍ସ ଦର୍ଶକ ବନ୍ଧୁ ମୁଁ ଫାଷ୍ଟରୁ କହି ରଖିଛି, ଏ ମୁଭି ହେଉଛି ଓସ୍କାର ଲେବୁଲ ଓନ୍ଲି ଫର୍ ଜୋକର। ଆମର ଯିଏ ଏଥିରେ ମେନ୍ ଲିଡ୍ ଆକ୍ଟିଂ କରିଛନ୍ତି ଜୋକରର, ସିଏ ହେଉଛନ୍ତି ଦର୍ଶକ ବନ୍ଧୁ ଟୋଟାଲ ଓସ୍କାର ଲେବୁଲର ଦେଖିବେ ଆକ୍ଟର, ଆଣ୍ଡ ସିଏ ଓସ୍କାର ପାଇବେ ହିଁ ପାଇବେ। ଆପଣ ବୁକ୍ ମାଇ ଶୋର ରେଟିଂସ ଦେଖିଦିଅନ୍ତୁ ଆଣ୍ଡ ସବୁ କମେଣ୍ଟ ସେକ୍ସନ୍ ଯଦି ଦେଖିବେ, ଆପଣ ନିଜେ ଜାଣିପାରିବେ ଯେ କେଉଁ ଭଳିଆ ଲେବୁଲର ଆକ୍ଚୁଆଲି ମୁଭି ହେଇଛି, ଆଣ୍ଡ ସବୁ କ୍ରେଡିଟ୍ସ ତାଙ୍କ ଉପରକୁ ଯାଇଛି। ଆଉ ତା ବାଦେ ଦର୍ଶକ ବନ୍ଧୁ ଯେଉଁମାନେ ସବୁ ରହିଲେ, କେଉଁ ଆକ୍ଟର ହୁଅନ୍ତୁ ଆକ୍ଟ୍ରେସ୍ ହୁଅନ୍ତୁ, ତାଙ୍କର ଆକ୍ଟିଂ ଠିକ୍ଠାକ୍ ୱେରେ ନିଭେଇଛନ୍ତି। କମେଡ଼ି ସେକ୍ସନ୍ ଉପରୁ ଯଦି ଯିବି ଦର୍ଶକ ବନ୍ଧୁ, କିଛି କିଛି କମେଡ଼ି ଅଛି, 1% ଜୋକରର ଯେତିକି ଯେତିକି କମେଡ଼ି ରହିବା କଥା, କିନ୍ତୁ ସେଇଟା କେବେ ବି ଆପଣଙ୍କୁ ହସିବାକୁ ଦେବନି, କାରଣ ମୁଭି ଆକ୍ଚୁଆଲି ବହୁତ ହି ଡାର୍କ ଅଛି। ମୁଭି ତ ଦର୍ଶକ ବନ୍ଧୁ ସରିଲା ବେଳୁ ଆପଣଙ୍କର ମୁଣ୍ଡଟା ପୁରା ଦୋହଲ ଯାଇଥିବ, ଏଇଟା ପୁରା ମାନେ 100% କନଫର୍ମ। ମୁଭିରେ ଏତେ ସାରା ଡିଷ୍ଟର୍ବିଂ ଏଲିମେଣ୍ଟସ୍ ଅଛି, ଏତେ ଡିଷ୍ଟର୍ବ ଆପଣଙ୍କ ମାଇଣ୍ଡକୁ କରିବ, ମୁଭି ହଲ୍ରୁ ବାହାରିଲା ବେଳୁ ସେ ଜିନିଷ ଆପଣଙ୍କ ମୁଣ୍ଡରେ ରହିବାଟା ପୁରା କନଫର୍ମ। ଆପଣ ନିଜେ ହି ଭାବିବେ, ଭାଇ ଏ ଭଳିଆ ଦୁନିଆ ଅଛି, ମଣିଷ ଭିତରେ ଏ ଭଳିଆ ବି ଗୁଣ ଅଛି। ଏବେ ଯିବି ଦର୍ଶକ ବନ୍ଧୁ ମୋର କନକ୍ଲୁଜନ୍ ଉପରକୁ, ଏ ମୁଭିଟି କାହା ପାଇଁ, ଯେଉଁମାନେ ଦ ଡାର୍କ ନାଇଟ୍ ମୁଭିକୁ ପସନ୍ଦ କରୁଥିଲେ ସେମାନେ ନିଶ୍ଚିନ୍ତ ରୂପେ ଏ ମୁଭିଟିକୁ ପସନ୍ଦ କରିବେ। ଆପଣ ଯଦି ଭାଇଲେନ୍ସକୁ ପସନ୍ଦ କରନ୍ତିନି, ଡାର୍କ ଟାଇପ୍ ମୁଭି, ବହୁତ ସାରା ଭାଇଲେନ୍ସ, ମାନେ ମୁଭିରେ ପୁରା ଘାଣ୍ଟ ପିଟା ହେଇଯିବ ପୁରା ଭାଇଲେନ୍ସ, ସେ ଟାଇପ୍ ମୁଭି ଆପଣ ଯଦି ପସନ୍ଦ କରନ୍ତିନି, ତ କେବେ ବି ମୁଭି ଦେଖିବାକୁ ଯାଆନ୍ତୁନି, ଆପଣ ପୁରା ଡିସାପଏଣ୍ଟ ହେଇପାରିବେ।
ଫ୍ୟାମିଲିରେ ଯଦି ସେଇଭଳିଆ ଲୋକ ଅଛନ୍ତି ଜମାରୁ ବି ଫ୍ୟାମିଲି ନେଇକି ଯାଆନ୍ତୁନି। ପିଲାଙ୍କୁ ନେଇକି ଯିବ ତ ଦର୍ଶକ ବନ୍ଧୁ ପୁରା ମନା, କାରଣ ବହୁତ ହି ଭାଇଲେନ୍ସ ଅଛି ଯେଉଁଟାକି ଆପଣଙ୍କୁ ଦେଖିଲେ ହିଁ ବେଳେବେଳେ ଡର ଲାଗିବ, ମାନେ ନିଜେ ଆପଣ ଡରିବାକୁ ଲାଗିବେ। ଲାଷ୍ଟ କଥା ଦର୍ଶକ ବନ୍ଧୁ, ଯଦି ଏସବୁ ଜିନିଷରେ ଆପଣ ମୁକ୍ତିରେ ଅଛନ୍ତି ତ ମୁଭିଟିକୁ ଯାଆନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ଏନ୍ଜୟ କରିବେ। ମୋ ତରଫରୁ ପର୍ସନାଲ୍ ରିକ୍ୱେଷ୍ଟ ଦର୍ଶକ ବନ୍ଧୁ, ମୁଭିଟିକୁ ଥରୁଟେ ଦେଖିବାକୁ ଯାଆନ୍ତୁ ଆଣ୍ଡ କମେଣ୍ଟ ସେକ୍ସନ୍ରେ ମୋତେ ଜଣାନ୍ତୁ ଆପଣଙ୍କୁ ମୁଭିଟି କେମିତି ଲାଗିବ। ସୋସିଆଲ ମେସେଜ ବି ଦର୍ଶକ ବନ୍ଧୁ ଏ ମୁଭିରେ ଗୋଟେ ଅଛି, ବହୁତ ଡିପ୍ ସୋସିଆଲ ମେସେଜ ଅଛି ଯେଉଁଟାକି ଆପଣ ମୁଭି ଦେଖିବା ଦ୍ୱାରା ହିଁ ମେହସୁସ୍ କରିପାରିବେ ଯେ ଏଭଳିଆ ଗୋଟେ ସୋସିଆଲ ମେସେଜ ଅଛି। ସେ କୌଣସି ୱେରେ ଡିକ୍ଲେୟାର କରିନାହାନ୍ତି ଯେ ମୁଭିର ସୋସିଆଲ ମେସେଜ ହେଉଛି ଏଇଆ। ତ ସୋସିଆଲ ମେସେଜ ହେଉଛି ଦର୍ଶକ ବନ୍ଧୁ ଏଇଆ, ଏଭଳି ଲୋକଙ୍କୁ ଆମେ କେବେ ବି ଟର୍ଚର୍ କରିବା କଥା ନୁହଁ, ବରଂ ପ୍ୟାର ଦେବା କଥା। ଯେତେ ଆମ ଲେବୁଲରେ ହେଲ୍ପ କରିବା ପସିବୁଲ ତାଙ୍କୁ ହେଲ୍ପ କରିବା ଦରକାର, କାହିଁକିନା ସେମାନେ ଯେତେବେଳେ ଭାଇଲେନ୍ସକୁ ହାତରେ ନେଇଯିବେ ନା ଦର୍ଶକ ବନ୍ଧୁ, ତ କାନୁନ ବି ମେ ବି କିଛି କରିପାରିବନି। ଆଣ୍ଡ ଆମ ଭିତରେ ଦର୍ଶକ ବନ୍ଧୁ ପ୍ରତ୍ୟେକଟି ମଣିଷ ଭିତରେ ଦୁଇଟି ମୁଖା ଥାଏ, ଗୋଟେ ଭିତର ଗୋଟେ ବାହାର। ଆଣ୍ଡ ସେ ଭିତର ମୁଖାଟାକୁ ଦର୍ଶକ ବନ୍ଧୁ ଆମେ ଯେତେ ନିଟ୍ ଆଣ୍ଡ କ୍ଲିନ୍, ଯେତେ କ୍ଲିନ୍ଲିନେସ୍ ରଖିବା ଆମ ପାଇଁ ସେତେ ଭଲ, କାରଣ ସେ ମୁଖାଟା ଯେତେବେଳେ ଖରାପ ହୋଇଯାଏ, ଦିନେ ନା ଦିନେ ଯେତେବେଳେ ସେ ମୁଖାଟା ବାହାରକୁ ଆସିଯାଏ, ତ କ'ଣ ଭଳିଆ ସିଚୁଏସନ୍ କ୍ରିଏଟ୍ କରିବ ସେଟା ମୁଭିରେ ପୁରା ଭଲ ୱେରେ ଦେଖାଇ ଦେଇଛନ୍ତି। ଆଣ୍ଡ ଏଇ ଜିନିଷଟା ହିଁ ହେଉଛି ଦର୍ଶକ ବନ୍ଧୁ ମୁଭିର ସୋସିଆଲ ମେସେଜ। ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ ଆଉଟ୍ ଅଫ୍ 5 ରୁ 5 ହିଁ ଦେବି ଏ ମୁଭିକୁ। ମୁଭିଟି ଯଦି ଦେଖିବାକୁ ଯାଇଛନ୍ତି କମେଣ୍ଟ ସେକ୍ସନ୍ରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।